ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଅଛି। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ ଦେଶ ପ୍ରଥମେ ଟଙ୍କା ଛାପିବା ଯନ୍ତ୍ର ବାହାର କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ବି ଚୀନ। ରେଡିଓ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ମାର୍କୋନି, ଅପସନ୍ ବି ନ୍ୟୁଟନ, ଅପସନ୍ ସି ରାମାନୁଜନ, ଅପସନ୍ ଡି ଆର୍ଯ୍ୟଭଟ୍ଟ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଏ ମାର୍କୋନି। ଭାରତର କେଉଁ ରାଜ୍ୟରେ କେବଳ 2ଟି ଜିଲ୍ଲା ଅଛି? ଅପସନ୍ ଏ କେରଳ, ଅପସନ୍ ବି ତାମିଲନାଡୁ, ଅପସନ୍ ସି ସିକିମ, ଅପସନ୍ ଡି ଗୋଆ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି ଗୋଆରେ। ରେଳଗାଡ଼ି କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ନ୍ୟୁଟନ, ଅପସନ୍ ବି ଆଇନଷ୍ଟାଇନ, ଅପସନ୍ ସି ଜର୍ଜ ଷ୍ଟିଫେନସନ, ଅପସନ୍ ଡି ମ୍ୟାକମିଲନ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ଜର୍ଜ ଷ୍ଟିଫେନସନ। କେଉଁ ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି କାନାଡା, ଅପସନ୍ ସି ଆଫ୍ରିକା, ଅପସନ୍ ଡି ରୁଷିଆ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ଆଫ୍ରିକାରେ। କେଉଁ ଜୀବର 5ଟି ଆଖି ଅଛି? ଅପସନ୍ ଏ ପିମ୍ପୁଡି, ଅପସନ୍ ବି ଝିଣ୍ଟିକା, ଅପସନ୍ ସି କଇଁଛ, ଅପସନ୍ ଡି ମହୁମାଛି। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି ମହୁମାଛିର। କଣ ପିଇଲେ ପେଟର ଗ୍ୟାସ ସମସ୍ୟା ମୂଳରୁ ଶେଷ ହୋଇଯାଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଜିରା, ଅପସନ୍ ସି ଅଦା ରସ, ଅପସନ୍ ଡି ଶ୍ରୀ ତୁଳସୀ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି ଶ୍ରୀ ତୁଳସୀ ପିଇଲେ ଗ୍ୟାସ ସମସ୍ୟା ଦୂର ହୋଇଯାଇଥାଏ। ସୁଭାଷ ଚନ୍ଦ୍ର ବୋଷ କେତେ ପାଠ ପଢିଛନ୍ତି? ଅପସନ୍ ଏ ଓକିଲାତି, ଅପସନ୍ ବି MBA, ଅପସନ୍ ସି MA, ଅପସନ୍ ଡି BA। ଏହାର ଉତ୍ତର ଅପସନ୍ ଡି BA। କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? ଅପସନ୍ ଏ ମନିଟର, ଅପସନ୍ ବି କିବୋର୍ଡ, ଅପସନ୍ ସି CPU, ଅପସନ୍ ଡି ମାଉସ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି CPU। ଶ୍ରୀ ରାମଚନ୍ଦ୍ରଙ୍କ ଧନୁର ନାମ କଣ? ଅପସନ୍ ଏ କୋଦଣ୍ଡ, ଅପସନ୍ ବି ସାରଙ୍ଗ, ଅପସନ୍ ସି ପିନାକ, ଅପସନ୍ ଡି ଅଜଗବ। ଏହାର
ଏହାର ସଠିକ ଉତ୍ତରଟା ହେଲା ଅପସନ ଏ କୋଦଣ୍ଡ। କେଉଁ ଦେଶର ରାଷ୍ଟ୍ରୀୟ ଜ୍ଞାନ ସବୁଠାରୁ ଲମ୍ବା? ଅପସନ ଏ ଭାରତ, ଅପସନ ବି ଗ୍ରୀସ, ଅପସନ ସି ଶ୍ରୀଲଙ୍କା, ଅପସନ ଡି ପାକିସ୍ତାନ। ଏହାର ସଠିକ ଉତ୍ତରଟା ହେଲା ଅପସନ ବି ଗ୍ରୀସ। କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୁଏ ନାହିଁ? ଅପସନ ଏ ନେଉଳ, ଅପସନ ବି ସାପ, ଅପସନ ସି କଙ୍ଗାରୁ, ଅପସନ ଡି ଜନ୍ଦା। ଏହାର ଉତ୍ତର ଅପସନ ଡି ଜନ୍ଦା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦିତ ହୁଏ? ଅପସନ ଏ ଗୁଜୁରାଟ, ଅପସନ ବି ଆସାମ, ଅପସନ ସି କେରଳ, ଅପସନ ଡି ଉତ୍ତରପ୍ରଦେଶ। ଏହାର ଉତ୍ତର ଅପସନ ଡି ଉତ୍ତରପ୍ରଦେଶରେ। ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ ଏ କୋଷ୍ଠକାଠିନ୍ୟ, ଅପସନ ବି କ୍ୟାନ୍ସର, ଅପସନ ସି ଡାଇବେଟିସ୍, ଅପସନ ଡି ଶ୍ୱାସ ରୋଗ। ଏହାର ସଠିକ ଉତ୍ତରଟା ହେଲା ଅପସନ ବି କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଫଳର ରାଣୀ ଆମେ କାହାକୁ କହିବା? ଅପସନ ଏ ଆମ୍ବକୁ, ଅପସନ ବି ଲିଚୁକୁ, ଅପସନ ସି ଅଙ୍ଗୁରକୁ, ଅପସନ ଡି ଡାଳିମ୍ବକୁ। ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା କେତେ ଜଣ ଠିକ ଆନ୍ସର ଦେଇପାରୁଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଛୋଟ ଲାଇକ୍ କରିଦେବେ।